ସମୁଦ୍ର ବୋଲି କିଛି ଥାଏ। ଗୋଟେ ଆଖି ଅତଳ ଅତଳ ସମୁଦ୍ର ଢେଉର ବୁକୁଚିରି ହଲି ହଲି ନାଚୁଛି। ଫୁଟିଥିବା ଗୋଟେ ନିଖୁଣ ପଦ୍ମ, ଯେଉଁଠି ସମୁଦ୍ର ନାଚାର ସେଇଠି ତାହାର ଘର। ସେ ଆଖି କାହାର? ସବୁ ବତି ଲିଭି ଲିଭି ଗଲା ପରେ ଦୀପଟିଏ ଜଳେ ସେ ଆଖିରେ। ଅସରନ୍ତି ମୋତି ମାଣିକ୍ୟ ଥାଇବି, ଅସଂଖ୍ୟ ରତ୍ନର ଭଣ୍ଡାର ହେଇବି। ସେ ବିରଳ ଦୃଶ୍ୟକୁ ସମୁଦ୍ର ଚାହିଁ ରହେ ଚାତକ ଦୃଷ୍ଟିରେ। ସେ ଆଖି କାହାର? ସବୁ ଥାଇବି ପୋଡ଼ା ସଳିତାର ଶେଷ ଶିଖା ଭଳି ଚଳି ଚଳି ସମୁଦ୍ର ତାକୁ ଖୋଜେ। ସବୁ କିଛି କୁଆଡ଼େ ଫେରେଇ ଦିଏ ସମୁଦ୍ର। କାହିଁକି ଫେରେଇ ପାରେ ନା ଆଖି ଏ ବିରଳ ଦୃଶ୍ୟରୁ? ସେଥିପାଇଁ ନିରନ୍ତର ଥାଏ କି ତା ସହିତ ସମୁଦ୍ର ବୋଲି କିଛି ଥାଏ, ଯିଏ ସେ ଆଖିରେ ବତି ହୋଇ ନିରନ୍ତର ଜଳୁଥାଏ। ଏବେ ମୋତେ ପଚାରନି, ବଳେଇ ବୁଝିପାରିବ। କଲମର ସିନ୍ଧୁ ପରି ବିନ୍ଦୁ ମନରେ ମୁଁ ଏ ଯେଉଁ ଆଖି ଆଙ୍କୁଛି, ସେ ଆଖିର ଜୀବନ୍ୟାସ ଦିନ ଦେଖିବ। ସେ ଆଖିର ପୁଅ ଡୋଳା ସକାଳର ସୂର୍ଯ୍ୟ, ଆଉ ଆଖିପତା ଦୂର ଦିଗ୍ବଳୟ। ଧର୍ମର ଦେବତା ଭଳି ସେ ଆଖିର ପଲକ ଓ ଜୀବନ୍ୟାସ ସାବ୍ୟସ୍ତ କରିବ ସ୍ୱସ୍ୱାର୍ଥ ଶୋଷିତର ନ୍ୟାର୍ଯ୍ୟ ଅଧିକାର। ସେ ଆଖିରୁ ଝରୁନଥିବ ଲୁହ, ଝରିଲେ ତ ଝରିବ ଗଙ୍ଗଶିଉଳିର ସ୍ତବକ। ଚମକିଯିବ ତ ଘୋଟିଯିବ ନାହିଁ ଭୟ, ଲେବିଯିବ ଦିଗ ଦିଗ୍ବିଜୟ। ସେ ଆଖି ଟେବୁଲ ତଳେ ଚାପି ହୋଇ ରହିଥିବା ଫାଇଲରୁ ଶୁଭୁଥିବା ଆର୍ତ୍ତନାଦକୁ ଆଣି ଠିଆ କରାଇବ ମଞ୍ଚରେ। ଖସେଇଦବ ଅମଲାତନ୍ତ୍ରର କରାଳ ପଞ୍ଝା। ଉଦ୍ଧାର କରିବ ସିଂହାସନର ହାତୀ ବାହୁଳ ତଳୁ ପିମ୍ପୁଡ଼ି ଭଳି ଚାପି ହୋଇ ରହିଥିବା କ୍ଷୁଧାର୍ଥ 1200 ବଢ଼େଇଙ୍କ ସୁକୁ ସୁକୁ ଦେହ। ଆଉ ବୁଝେଇବ ସବୁ ମଣିଷମାନେ କେବେ ଦେବତା ନୁହନ୍ତି, ହେଲେ ସବୁ ଦେବତାମାନେ ଅବିକଳ ମଣିଷ ପରି ଦିଶନ୍ତି କାହିଁକି?